ସାଙ୍ଗମାନେ, ଦୁଃଖର ବିଷୟ, ଯେତେ ସଜବାଜ ହେଇ ଏତେ ବୁଲିବାକୁ ଆସିଲୁ, ଦେଖିଲା ବେଳକୁ ଦେଖନ୍ତୁ କେମିତି ବର୍ଷା ହଉଛି। ମାନେ ଆମେ ବାହାରକୁ ଯାଇପାରିବୁନି, ଆମେ ପୁରା ଓଦା ହବୁ ଆଉ ପୁଅ ଦେହ ଖରାପ ହବ। ହ୍ୟାଲୋ, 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 ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଏଇଟା ହେଉଛି ରଜ ପର୍ବର ଭିଡ଼ିଓଟି। ବହୁତ ଦିନ ପରେ ମୁଁ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଜାଣିଛନ୍ତି ତ, ସବୁବେଳେ ସେ ସେମ୍ କଥା କହେ, ସମୟ ଅଭାବ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି ଜଲ୍ଦି। ତ ଚାଲନ୍ତୁ, କ'ଣ କ'ଣ ଥିଲା ସେ ଦିନ ଗୁଡ଼ାକ ମୁଁ ଆପଣଙ୍କୁ କହିବି। ତିନି ରଜ ଯାକ ଗୋଟିଏ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି, ତ ସେଥିପାଇଁ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିଛି। ଏଇଟା ଥିଲା ପହିଲି ରଜର ଭିଡ଼ିଓ। ଶାଢ଼ୀ ପିନ୍ଧି ଦେଇଥିଲି, ଦେଇଥିବା ମା ଦେଇଥିବା ଶାଢ଼ୀକୁ। ତ ସକାଳୁ ସକାଳୁ ଫାର୍ଷ୍ଟ ମୁଁ ଚକୁଳି ବନେଇଥିଲି। ପୋଡ଼ ପିଠା ମୁଁ ବନେଇ ପାରିନଥିଲି, କାହିଁକି ନା ମୁଁ ଖରାପ ବନାଏ। ମୁଁ ପୋଡ଼ ପିଠା ମୋତେ ଠିକ୍ସେ ଆସେନି, ସେଥିପାଇଁ ନେକ୍ସଟ ଇୟର୍ ଭାବୁଛି ଭଲସେ ବନେଇବି ଭିଡ଼ିଓ ଦେଖି ଦେଖିକି। ତ ଚକୁଳି ବନେଇଥିଲି ଏଇଠି। ସକାଳୁ ମୋର ଚକୁଳି ଚକୁଳି ବନେଇ ନେଇଥିଲି। ଆଉ ଦେଖୁଛନ୍ତି ତ, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଠାକୁର ପୂଜା ବି ମୋର ସବୁ ସରିଯାଇଛି। ସବୁ କାମ ସାରିବା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଆପଣମାନଙ୍କ ରଜ କେମିତି ଥିଲା, ତ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୋର ସଫ୍ଟ ସଫ୍ଟ ବାଲା ସବୁ ଚକୁଳି ମୁଁ ବନେଇ ନେଇଛି। ୟା ପରେ ବନେଇବି ମୁଁ ଛୁଞ୍ଚି ପତ୍ର। ଏଇଟା ଆମ ଘର ସାଇଡ଼୍ରେ କମ୍ପଲସରି ହୁଏ ରଜରେ, ତ ମୁଁ ସେଥିପାଇଁ କରିଥିଲି। ଏଇଟା ଶାଶୁଘରେ ନୁହଁ, ମୋ ମା ଘର ସାଇଡ଼୍ରେ। ମୋ ମା ସବୁବେଳେ ରଜରେ ଛୁଞ୍ଚି ପତ୍ର ପିଠା କରିଥାଏ। ତ ଏଇ ଛୁଞ୍ଚି ପତ୍ର ପିଠା ବହୁତ ଟେଷ୍ଟି ଲାଗେ। କହିବେ ଯଦି ୟାର ନିହାତି ମୁଁ ପୁରା ଫୁଲ୍ ରେସିପିଟା ଆଣିବି। ତ ମୁଁ ଛୁଞ୍ଚି ପତ୍ର ପିଠା ଆଉ ଚକୁଳି ପିଠା ବନେଇ ନେଇଥିଲି ପହିଲି ରଜରେ। ଦେଖନ୍ତୁ, ଏତିକି ପିଠା ବନେଇକି ମୋର ହାଲତ ଖରାପ। ଏତେ ଗରମ ଥିଲା ସେଦିନ, କ'ଣ କହିବି? ବହୁତ ବହୁତ କଷ୍ଟରେ କରିଥିଲି। ତ ମୁଁ ବନେଇ ନେଇଥିଲି। ଘୁଗୁନିଟି ବାହାରୁ ଆସିଥିଲା। ଘୁଗୁନିଟି ବନେଇ ନଥିଲି, କାହିଁକିନା ପୁଅର କ୍ଲାସ୍ ଥିଲା, ମୋତେ ଏତେ ସାରା କମ୍ପ୍ଲିଟ୍ କରିକି ଯିବାର ଥିଲା, ତ ସେଥିପାଇଁ ମୁଁ ଘୁଗୁନି ବନେଇ ନଥିଲି। ମାର୍କେଟରୁ ଆସିଥିଲା। ଏତେ ସାରା ମିଠା, ପିଠା ଆଉ ଆମ୍ବ ଏସବୁ ଖାଇ ନେଇଥିଲୁ। ତ ଚାଲନ୍ତୁ, ମୁଁ ବି ଟିକେ ପେଟ ପୂଜା କରିଦେବି। ପେଟ ପୂଜା କରିକି ତାପରେ ପୁଅର କ୍ଲାସ୍ ଅଛି, କ୍ଲାସ୍ ବି ଯିବାର ଅଛି। ଦେଖନ୍ତୁ, ପୂଜା ପର୍ବ କିଛି ନାହିଁ, ମୋ ପୁଅର କ୍ଲାସ୍ଟା କମ୍ପଲସରି। ତ ମୁଁ ସେଥିପାଇଁ ବହୁତ ତରତର ହୁଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇ ନେଉଛି। ଆଉ ଆପଣମାନଙ୍କୁ ଫାର୍ଷ୍ଟ ବାଇଟ୍ଟା ଦେଖନ୍ତୁ, ଖାଇବାକୁ ଦେଇଥିଲି। ତ ଚାଲନ୍ତୁ, ୟା ପରେ ପାନ। ରଜରେ ତ ପାନ ବିନା ରଜ ଜମା ବି କମ୍ପ୍ଲିଟ୍ ନୁହଁ। ତ ହଜବେଣ୍ଡ ସକାଳୁ ସକାଳୁ ବହୁତ ବଢ଼ିଆ ପାନ ନେଇ ଆସିଥିଲେ ଆଉ ମୁଁ ଦେଖିକି ବହୁତ ଖୁସି ଯାଇଥିଲି। ସତ କହିବି ସାଙ୍ଗମାନେ, ପାନ ମୋର ଜମା ବି ପସନ୍ଦ ନୁହଁ, କିନ୍ତୁ ରଜରେ ମୁଁ କମ୍ପଲସରି ପାନ ଖାଏ। ମୁଁ କେବେ ବି ପାନ ଖାଇବାଟା ଛାଡ଼େନି ରଜରେ। ତ ଯାହା ବି ହେଲେ ଯେହେତୁ କମ୍ପ୍ଲିଟ୍ ହେଇପାରିବନି ପାନ ବିନା ରଜଟି, ତ ସେଥିପାଇଁ ପାନଟା ଖାଇ ନେଇଥିଲି। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ତ ଇଭିନିଂରେ ଆମେ ବାହାରେ ପଡ଼ିଥିଲୁ। ପାଖରେ ଥିବା ମେଳା ମହୋତ୍ସବ ପଡ଼ିଥାଏ, ଯେଉଁ ରଜ ମହୋତ୍ସବ ମେଳା ପଡ଼ିଥାଏ, ସେଠି ବହୁତ ସାରା ଦୋଳି ଲାଗିଥାଏ, ବହୁତ କିଛି ହେଇଥାଏ। ତ ଆସିକି ତ ପହଞ୍ଚି ପହଞ୍ଚି ତ ଗଲୁ, ହେଲେ ଦେଖନ୍ତୁ କ'ଣ ସାଙ୍ଗମାନେ, ଅବସ୍ଥା। ଦୁଃଖର ବିଷୟ, ଯେତେ ସଜବାଜ ହେଇ ଏତେ ବୁଲିବାକୁ ଆସିଲୁ, ଦେଖିଲା ବେଳକୁ ଦେଖନ୍ତୁ କେମିତି ବର୍ଷା ହଉଛି। ମାନେ ଆମେ ବାହାରକୁ ଯାଇପାରିବୁନି, ଆମେ ପୁରା ଓଦା ହବୁ ଆଉ ପୁଅ ଦେହ ଖରାପ ହବ। ଭାରି ଟେନସନ ଲାଗୁଛି। ଛତା ଖୋଲୁଛନ୍ତି। କେତେ ବାଟ ଦେଲୁ, ମାନେ ଏଇଠୁ 5, ଆମେ ଯୋଉଠି ପାର୍କିଂ କରିଛୁ ସେଇଠୁ 5 ମିନିଟ୍ ଆମକୁ ବାଇକ୍ ନେଇକି ଯାଇଥିଲେ ଟିକେ ପାଖରେ ଆମେ ପାର୍କିଂ କରିପାରିଥାନ୍ତୁ, କିନ୍ତୁ କାର୍ ଯେହେତୁ ବହୁତ ଦୂରରେ ପାର୍କିଂ ଆଉ 5 ମିନିଟ୍ ଚାଲିବାକୁ ପଡ଼ିବ। ମାନେ ଭାବନ୍ତୁ କେତେ ବାଟ ଚାଲିବାକୁ ପଡ଼ିବ। ତ କିଛି ନାହିଁ, ଚାଲିବାକୁ ପଡ଼ିଲା। ମୋତେ କହିଲେ ଛତା ଧରିକି ଚାଲିବାକୁ। ମୁଁ କହିଲି ନା, ମୁଁ କ୍ୟାମେରା ଧରିଲେ ଛତା ଧରିପାରିବିନି। ତ ବାପ ପୁଅ ଚାଲୁଛନ୍ତି। ମୋ ପୁଅ ଦେଖନ୍ତୁ କେମିତି କାନ୍ଧରେ ହାତ ପକେଇକି ତା ଡାଡ଼ିଙ୍କର ଚାଲୁଛି। ତ ତାପରେ ମେଳାରେ ପହଞ୍ଚି ଯାଇଥିଲେ। ଲୋକ ଭିଡ଼ ଖାଲି ଦେଖନ୍ତୁ, ବର୍ଷାରେ ସେ ପୁଣି ଏତେ ପାଗଳାମି ଲୋକମାନଙ୍କ ଭିତରେ ଅଛି। ମାନେ କ'ଣ କହିବା, ସେଇଟା କ୍ରେଜ୍, ବର୍ଷରେ ଥରେ ନା। ଏଇଟା ହେଉଛି ଓଡ଼ିଆ ଲୋକମାନଙ୍କର ଇମୋସନ୍। ବର୍ଷ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି ରଜ ପର୍ବ କେମିତି ଆସିବ। ତ ଦେଖନ୍ତୁ, ଆମେ ଏଇଠି ମା ପୁଅ ଆସୁ ଆସୁ ବସି ଯାଇଥିଲୁ ଡ୍ରାଗନ୍ ଦୋଳିରେ। ପୁଅ ଟିକେ ଟିକେ ଫାର୍ଷ୍ଟ ଫାର୍ଷ୍ଟ ଡରୁଥିଲା। ହଜବେଣ୍ଡକୁ ଦେଇଥିଲି ମୋତେ ଭିଡ଼ିଓ କରିକି ଦେବ ବୋଲି। ହେଲେ ଦେଖନ୍ତୁ ତାଙ୍କ ଭିଡ଼ିଓ କରିବା ଷ୍ଟାଇଲ୍, କ'ଣ କହିବି ଆଜ୍ଞା, ଛାଡ଼ନ୍ତୁ। ତ ବସିକି ଆମେ ପଳେଇ ଆସିଥିଲୁ ମା ପୁଅ ଆଗ ଡ୍ରାଗନରେ। ତାପରେ ଟିକେ ବୁଲାବୁଲି କରିଥିଲୁ। ଏଇଠି ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଖେଳନା ପଡ଼ିଛି, କିନ୍ତୁ ମୋ ପୁଅର ଏସବୁରେ କିଛି ଲୋଭ ନାହିଁ। ତାର ଲୋଭ କେବଳ ବବଲ୍ସ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ମଥୁରା କେକ୍ ବନାଉଥିଲା। ମୋ ହଜବେଣ୍ଡଙ୍କର ମଥୁରା କେକ୍ ହେଉଛି ଫେଭରେଟ୍। ତ ଘୋଷାରି ଟାଣିକି ମୋ ପାଖକୁ ମୋତେ ନେଇ ଆସିଲେ ସେ ଜାଗାକୁ। ଆଉ ସେ କିଛି ଖାଇବାକୁ ପସନ୍ଦ କରନ୍ତିନି, ହେଲେ ମୁଁ ଟିକେ ଖାଇ ଦେଇଥିଲି। ଆଉ ତ ଏଇଠି ଆମେ ବହୁତ ସାରା ଜିନିଷ ଖାଇଥିଲୁ, ଯେମିତିକି ଲଙ୍କା ଚପ୍ ଆଉ କଟଲେଟ୍, ମଥୁରା କେକ୍, ଏସବୁ ଖାଇଥିଲୁ। ତ ବହୁତ ସମୟ ୱେଟ୍ କଲା ପରେ, ଏଇଠି ବହୁତ ଭିଡ଼ ରହୁଥିଲା, ମେ ବି ବହୁତ ଭଲ ବନାଉଥିଲେ ଆଉ ସତରେ ବି ଟେଷ୍ଟି ଲାଗୁଥିଲା। ତ ଆଗ ଲଙ୍କା ଚପ୍ ଖାଇ ନେଇଥିଲୁ, ତାପରେ ଆମେ ଖାଇଥିଲୁ କଟଲେଟ୍। କଟଲେଟ୍ ଖାଇସାରିବା ପରେ ପୁଣି ଟିକେ ଏଇଟା କ'ଣ କୁହାଯିବ, ଆଇସ୍କ୍ରିମ୍ ବାଲା ଲସି। ତ ତାକୁ ବି ଟିକେ ଖାଇ ନେଇଥିଲୁ। ହଜବେଣ୍ଡକୁ କ୍ୟାମେରା ଧରି କ୍ୟାମେରାମ୍ୟାନ୍ କରେଇ ଦେଇକି ମୁଁ ଟିକେ ଖାଇ ନେଇଥିଲି, କାହିଁକିନା ମୋର ଫେସ୍ ଜମା ବି ଆସିପାରୁନି, କାହିଁକିନା ମୁଁ ଯେହେତୁ କ୍ୟାମେରାମ୍ୟାନ୍ ନିଜେ ବନେଇଛି। ତ ଆମର ଆମମାନଙ୍କର କିଛି ବି ହେଇପାରିବନି ଭାଇ। ଆମେ ଯେହେତୁ ନିଜେ କ୍ୟାମେରାମ୍ୟାନ୍ ହେବୁ, ନିଜେ ବି ଭିଡ଼ିଓ ବନେଇବୁ। ଏଇଠି ମୋ ପୁଅ ମ୍ୟୁଜିକ୍ ଶୁଣିକି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଥିଲା। ଡ୍ୟାନ୍ସ ଆସୁ ବା ନ ଆସୁ, କିନ୍ତୁ ସେ ଡ୍ୟାନ୍ସ କରିବ। ତ ଚାଲନ୍ତୁ, ତାପରେ ଏଇଠି ଷ୍ଟେଜ୍ରେ ପିଲାମାନେ ଡ୍ୟାନ୍ସ କରୁଥିଲେ, ପ୍ରୋଗ୍ରାମ୍ ଚାଲିଥିଲା। ଏଇଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବସିଛନ୍ତି ଷ୍ଟେଜ୍ରେ, ବହୁତ ବଢ଼ିଆ ଲାଗୁଥିଲା। ତ ଟିକେ ସେଥିପାଇଁ ଭିଡ଼ିଓ କରିନେଇଥିଲି। ତାପରେ ଆସିକି ପୁଣି ଗୁପଚୁପ୍ରେ ପେଟ ପୂଜା କରିଥିଲି। ଗୁପଚୁପ୍ ଟିକେ ଖାଇ ନେଇଥିଲି। ଖାଇସାରିବା ପରେ ପୁଣି ଦୋଳି କେଉଁଠି ଲାଗିଛି ସେଇଠିକି ଯାଇଥିଲି। ଦୋଳି ଜାଗାକୁ ଯିବାକୁ ପୁଣି ସମୟ ଲାଗିଗଲା। ଥକା ବହୁତ ଲାଗିଲାଣି ଆଉ ତା ସହିତ ଗରମ, ବାପରେ, କ'ଣ କହିବି। ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଗଣିକି ଆପଣ ସାରି ବି ପାରିବେନି, ଏତେ ସାରା ଦୋଳି ଲାଗିଥିଲା, ବହୁତ ସାରା ଦୋଳି। ତ ଏଇଠି ପୁଅକୁ ଗୋଟେ ଜାଗାରେ ବସେଇ ଦେଇଥିଲି, ତ ମୁଁ ଭିଡ଼ିଓ କରିଥିଲି। ଏଠି ମୁଁ ଜମା ବି ଝୁଲି ନଥିଲି, କାହିଁକିନା ମୋତେ ଆଉ ଇଚ୍ଛା ହିଁ ନଥିଲା ଦୋଳି ଫୋଳି ଝୁଲିବା ପାଇଁ, ଏତେ ଗରମ ଲାଗୁଥିଲା। ତ ପୁଅ ସାଙ୍ଗରେ ଗୋଟେ ଖାଲି ଭିଡ଼ିଓ ଏମିତି କରିବା ପାଇଁ, ଆଉ ପୁଅର ଇଚ୍ଛା ଥିଲା ଯେହେତୁ ଦୋଳି ଖେଳିବ, ତ ତାକୁ ଟିକେ ଦୋଳି ତାର ତ ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ତାପରେ ତାର ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ତାପରେ ମା ପୁଅ ଆମେ ବସିଗଲୁ। ଆମର ସରିଗଲା ମେଳା ବୁଲିବା। ଏଇଠି ତା ଡାଡ଼ି ଯାଇଛନ୍ତି ଗାଡ଼ି ଆଣିବାକୁ। ଆମର ଆଉ ଚାଲିବାର ପେସେନ୍ସ ନଥିଲା। ଆମେ ଗୋଟେ ଜାଗାରେ ବସିକି ରହିଲୁ, ସେ ଗାଡ଼ି ନେଇକି ଆସିଲେ ଆମେ ଯିବୁ ବୋଲି। ତ ଆମେ ମା ପୁଅ ଏମିତି ନାଟକ କରୁଛୁ। ଦେଖନ୍ତୁ, ଏଇଠି ଆମେ ୱେଟ୍ କରିଛୁ। ଏବେ ଆସିଗଲି ମୁଁ ମୋର ଚାକରାଣୀ ରୂପ। ଚୁଟିକୁ ଟେକିକି ବସିଗଲି, କାହିଁକିନା ମୋର ଆଉ ଧୈର୍ଯ୍ୟ ନଥିଲା ସେ ଚୁଟି ମୁକୁଳା କରିକି ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ, ଏଇଟା ସରିଥିଲା ପହିଲି ରଜର ଭିଡ଼ିଓ। ନେକ୍ସଟ ଡେ ପୁଣି ସବୁ କାମ ସାରିକି ସକାଳୁ ସକାଳୁ ବନେଇ ଦେଇଥିଲି ଇଡ଼ଲି। ସେ କେଉଁ ଟାଇପ୍ର? ପୋର ଦିଆ ଇଡ଼ଲି। ତ ଏଇଟା ହିଁ ବନେଇକି ଖାଇ ନେଇଥିଲୁ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ସାଧା ସିଧା ଖାଇବା ଥିଲା, ତାର ଭିଡ଼ିଓ ମୁଁ କିଛି ବି ବନେଇ ପାରିନଥିଲି। ଇଡ଼ଲି କରିନେଇଥିଲି ସେମିତି ସେମ୍। ପୁଅର କ୍ଲାସ୍ ଥିଲା, ସବୁ ଥିଲା, ତ ମୁଁ ସେଥିପାଇଁ କିଛି କରିପାରିନଥିଲି। ଏଇଟା ଖାଲି ଇଡ଼ଲିର ଭିଡ଼ିଓ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ପୋର ଦିଆ ଇଡ଼ଲି ଆପଣ କେବେ ବନେଇଛନ୍ତି କି ନାହିଁ କହିବେ। ଏଇଟା ଯଦି କହିବେ ବି ମୁଁ ୟାର ଭିଡ଼ିଓ ନେଇ ଆସିବି। ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଥିଲା। ତ ଥର୍ଡ଼ ରଜ ଏଇଟା ଥିଲା, ଲାଷ୍ଟ ରଜ। ତ ଆମେ ଯାଇଥିଲୁ ମନ୍ଦିର, କାହିଁକି ନା ମୋର ଦ୍ୱିତୀୟା ଫାଷ୍ଟିଂ ଥାଏ, ତ ମୁଁ ଯାଇଥିଲି ମନ୍ଦିର। ମନ୍ଦିର ଯାଇକି ଗାଡ଼ିରେ ଆମେ ବସୁ ବସୁକା ତ ପାର୍ସଲ୍ ଭାଇ ଆସିକି ପହଞ୍ଚିଗଲେ। କହିଲେ, ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି, ତ ରହିବାକୁ ପଡ଼ିବ। ଫ୍ଲିପକାର୍ଟରୁ ଏଇଟା ଆସିଥିଲା। ତ ସେ ବ୍ରେକ୍ କଲେ। ମୋର ବି ମନେ ପଡ଼ୁନଥିଲା ମୁଁ କ'ଣ ଅର୍ଡ଼ର କରିଛି। ହେଲେ ମୁଁ ଅର୍ଡ଼ର କରିନଥିଲି, କରିଥିଲି ପତିଦେବ। କ'ଣ ସେଇଟା? ବ୍ରାଜିଲିଆନ୍ ଟ୍ରି, ଯେଉଁଟାକି ଘରେ ରଖନ୍ତି, ରଖିଲେ ଶୁଭ। ତ ଗୋଟେ ଥିଲା ଆମର, ସେଇଟା ମରିଯାଇଥିଲା ଯେହେତୁ ତାକୁ ପୁଣି ଅର୍ଡ଼ର କରାଯାଇଥିଲା। ହେଲେ ଏତେ ଭଲ ଆସିନଥିଲା। ଯାହା ବି ହଉ, ରଖାଗଲା। ଆମେ ଚାଲିଲୁ ଏବେ ମନ୍ଦିର। ମା ପୁଅ ବହୁତ ଖୁସି ଅଛୁ। ଗରମ ଟିକେ ଟିକେ ଲାଗୁଛି। ଆଉ ଗୋଟେ ଫେକ୍ ହସ କେମିତି ଦେଉଛି ମୋ ପୁଅ ଦେଖ। ହଜବେଣ୍ଡ ତ ଡ୍ରାଇଭିଂ ସବୁବେଳେ କରିବେ, ସେ ଡ୍ରାଇଭର ଭାଇ ଆମର। ଆମେ ଏମିତି କଥା ହଉ ହଉ, ହସୁ ହସୁ ପହଞ୍ଚି ଯାଇଥିଲୁ ମନ୍ଦିରରେ। ବହୁତ କମ୍ ବାଟ ଯେହେତୁ, ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ହିଁ ଗଲୁ ଆମର ଲକ୍ଷ୍ୟସ୍ଥଳରେ। ଏଇଠି ଆମ ରାଇଟ୍ ସାଇଡ଼୍ରେ ମନ୍ଦିର, ସେପଟ ଲେଫ୍ଟ ସାଇଡ଼୍ରେ ଆମର ମନ୍ଦିରର ମାନେ ପୂଜା ସାମାନ କିଣିବାର ଅଛି। ମନ୍ଦିର ବହୁତ ସୁନ୍ଦର ଆଉ ମୁଁ ସବୁବେଳେ ଏଇ ମନ୍ଦିରକୁ ଆସେ ମ୍ୟାକ୍ସିମମ୍ ଟାଇମ୍। ପାଖରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ମୋତେ ଏଇ ରାମେଶ୍ୱର ମନ୍ଦିର ବହୁତ ଭଲ ଲାଗେ। ପୂଜା ସାମଗ୍ରୀ ଆମେ କିଣି ନେଇଥିଲୁ। ଯେହେତୁ ଆମର ମହାଦେବଙ୍କ ପାଖରେ ପୂଜା ଥିଲା, ତ କ୍ଷୀର ନେଇଯାଇଥିଲି ଆଉ ଭୋଗ ନେଇଯାଇଥିଲି। ହଜବେଣ୍ଡଙ୍କର ବଜରଙ୍ଗବଲୀଙ୍କ ପାଖରେ ପୂଜା କରିବାର ଥିଲା, ତ ସିଏ ବି ନେଇକି ଗଲେ। ଆମେ ସବୁ ପୂଜା କରିନେଇଥିଲୁ। ପୂଜା କରିସାରିବା ପରେ କିଛି ଧୂପ ବଳି ପଡ଼ିଥିଲା, ତ ମୁଁ କହିଥିଲି, ଯାଅ ଧୂପ ଲଗେଇ ଦେଇକି ପୁଣି ଆସିବ। ତ ସେଥିପାଇଁ ବାପ ପୁଅ ଯାଇଥିଲେ ଆଉ ଥରେ ଧୂପ ଲଗେଇକି ଆସିବାକୁ। ମୋ ପୁଅ ତ ଖାଲି ଦିନ ରାତି କହୁଛି ମୁଁ ହିରୋ ହେବି। ଆଉ ଆସିଲା ବେଳେ ମା ଲକ୍ଷ୍ମୀ ମାଆଙ୍କ ମନ୍ଦିର ପାଖରୁ ପ୍ରସାଦ ଭୋଗ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ପୋଡ଼ ପିଠା ଲାଗିଥିଲା। ତ ପୋଡ଼ ପିଠା ଧରିକି କିଣିକି ନେଇକି ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ପୋଡ଼ ପିଠା ବନିଛି। ଆଉ ରଜଟା ଆମର ପୋଡ଼ ପିଠାରେ କମ୍ପ୍ଲିଟ୍ ହେଲା। ମନ ଟିକେ ଅଫସୋସ ଲାଗୁଥିଲା, ପୋଡ଼ ପିଠା ଯେହେତୁ ଘରେ କରିପାରିନଥିଲି। ଯାହା ହଉ, ଫାଇନାଲି ଲାଷ୍ଟ ରଜରେ ପୋଡ଼ ପିଠାଟା ଖାଇକି ମଜା ନେଲି। ଏଇ ଥିଲା ମୋର ତିନି ରଜର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ।